ପ୍ରତିଦିନର ଚିନ୍ତା ଓ ପ୍ରାର୍ଥନା ସ୍ୱାମୀ ପରମାନନ୍ଦ। ଫେବୃଆରୀ 18। ଦିନଟିର ପ୍ରଧାନ ଚିନ୍ତା। ତିତିକ୍ଷା ଆମର ଶକ୍ତି ବୃଦ୍ଧି କରେ। ସ୍ମରଣୀୟ ପଂକ୍ତି। ଧୈର୍ଯ୍ୟ ଧର ହେ କ୍ଳାନ୍ତ ହୃଦୟ, ରହ ଜାଗି ଆଉ କିଛି କ୍ଷଣ। ପ୍ରତୀକ୍ଷା ତୁମର ପ୍ରାୟ ହୋଇଲାଣି ଶେଷ, ହେବ ତବ ଅପେକ୍ଷାର ପୂର୍ଣ୍ଣ ଅବସାନ। ପାଇବ ଯେଣୁ ତୁମେ ଆନନ୍ଦ ଅପାର ଏବଂ ଲଭିବ ବିଶ୍ରାମ। ନୀତି ଉପଦେଶ। ଅନ୍ଧକାର ମଧ୍ୟ ଦେଇ ଯାତାୟାତର ପ୍ରୟୋଜନ ଅଛି, କାରଣ ଦୁଃଖ ସଂସ୍ପର୍ଶରେ ଆସିଲେ ଆମେ ଆଧ୍ୟାତ୍ମିକ ଚେତନାର ମୂଲ୍ୟ ବୁଝିପାରୁ। ନିରାଶା ଯେତେବେଳେ ଆମର ଜୀବନକୁ ଅନ୍ଧକାର କରିଦିଏ, ସେତେବେଳେ ସକଳ ଚେଷ୍ଟା ବିଫଳ ହେବା ପରି ମନେ ହୁଏ। ସେତେବେଳେ ହିଁ ଆମକୁ ଦୃଢ଼ ହୋଇ ଦଣ୍ଡାୟମାନ ରହିବାକୁ ହେବ। ସ୍ୱଚ୍ଛଳତା ଯେତେବେଳେ ମଣିଷକୁ ଘେରି ରହିଥାଏ, ସେତେବେଳେ ସେ କଳ୍ପନା ମଧ୍ୟ କରିପାରେ ନାହିଁ ଦରିଦ୍ରତା କ'ଣ, ଅଭାବ କିଭଳି ଜିନିଷ। ଠିକ୍ ସେହିଭଳି ଯେତେବେଳେ ଆମେ ଆଧ୍ୟାତ୍ମିକ ଚେତନାରେ ପୂର୍ଣ୍ଣ ଥାଉ, ସେତେବେଳେ ଆମେ ବୁଝିପାରୁନା ଏହାର ଅଭାବ ଆମ ଅନ୍ତରରେ କେତେ ବ୍ୟଥା ଓ ଯନ୍ତ୍ରଣା ସୃଷ୍ଟି କରିବ। ପ୍ରାର୍ଥନା। ପରମ ଦେବତା, ମୋର ଅନ୍ତରତମ ଭାବ ତୁମେ ଜାଣ। ଜାଣ ତୁମେ ମୋର କେତେ ଶକ୍ତି ଆଉ କେତେ ଦୁର୍ବଳତା। ମୋର ହୃଦୟ ଏପରି ସହନ ଶକ୍ତି ଦିଅ ଓ ଦୃଢ଼ ବିଶ୍ୱାସ ଜାଗ୍ରତ କର, ଯେପରି କିଛି ମୋତେ ସ୍ଖଳିତ ବା ଅଭିଭୂତ କରିନପାରେ। ସଂସାରର ସକଳ ବିକ୍ଷିପ୍ତତାର ଉପରେ ମୋର ମନକୁ ତୋଳି ଧର ଏବଂ ଯାହା ସ୍ଥାୟୀ ଓ ଅବିନଶ୍ୱର ତାହାର ସଙ୍ଗେ ମୋତେ ବାନ୍ଧି ରଖ।